ସାରଳା ଖେମୁଣ୍ଡିର ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣା ତା'ର କ୍ରାଇମବ୍ରାଞ୍ଚ ତଦନ୍ତଭାର ନେଇଥିଲା। ଇତିମଧ୍ୟରେ ଆମର କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ ସେ ଏ କେସ୍ର ତଦନ୍ତ ଶେଷ କରିଛି। ତଦନ୍ତ ବେଳେ ଆମର କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟ୍ ମଧ୍ୟ ଗସ୍ତ କରିଥିଲେ ଏବଂ ଅନେକ ସାକ୍ଷୀଙ୍କୁ ଏକ୍ଜାମିନ୍ ମଧ୍ୟ କରିସାରିଛନ୍ତି। ଗଜପତି ଜିଲ୍ଲା ପୋଲିସ ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ, DFSL ଗଜପତି ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ ଏବଂ SFSL ଟିମ୍ ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ ଗୁଡ଼ିକର ଫୋରେନ୍ସିକ୍ ଆନାଲିସିସ୍ ରିପୋର୍ଟ ଆମର ଟିମ୍ ପାଇସାରିଛନ୍ତି ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ତା'ର କ୍ୱେରି ରିପୋର୍ଟ ମଧ୍ୟ ଟିମ୍ ପାଇସାରିଛି। ସୌମ୍ୟରଞ୍ଜନ ବିଦ୍ୟାଭାରତୀ ଏବଂ ଡିଓଙ୍କର ଫୋନ୍ର CDR ଆନାଲିସିସ୍ ମଧ୍ୟ ହସ୍ତଗତ ହୋଇଛି। ମାଜିଷ୍ଟ୍ରେଟ୍ ଏବଂ ଡକ୍ଟରଙ୍କ ଦ୍ୱାରା ରେକର୍ଡ଼ କରାଯାଇଥିବା ଡାଇଂ ଡିକ୍ଲାରେସନ୍ ମଧ୍ୟ ଜବତ ହୋଇଛି ଏବଂ ଡାଇଂ ଡିକ୍ଲାରେସନ୍ ବେଳର ଭିଡ଼ିଓ ମଧ୍ୟ ଜବତ ହୋଇଛି। ଏତତ୍ବ୍ୟତୀତ ତିନି ଜଣ ଯେଉଁ ମୁଖ୍ୟ ସସ୍ପେକ୍ଟ ଥିଲେ ଏହି କେସ୍ରେ, ସଂଗ୍ରାମ କିଶୋରୀ ବେହେରା, ମନ୍ମଥ କୁମ୍ଭ ଏବଂ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡା, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ତା'ର ରିପୋର୍ଟ ମଧ୍ୟ ଆମ ପାଖରେ ପହଞ୍ଚିଛି। ସମୟ ଏବଂ ବିଦ୍ୟାଭାରତୀଙ୍କର ଯେଉଁ ଡାଇରୀ ତା'ର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ତାକୁ ପଠାଯାଇଥିଲା, ତା'ର ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ସମୟଙ୍କର ଯେଉଁ ଡାଇରୀ ସାଇକୋଲୋଜିକାଲ ଆନାଲିସିସ୍ ପାଇଁ ପ୍ରଫେସର ସାଇକୋଲୋଜିଙ୍କ ପାଖକୁ ପଠାଯାଇଥିଲା ଏବଂ ତାଙ୍କର ଓପିନିଅନ୍ ମଧ୍ୟ ଟିମ୍ ପାଖରେ ପହଞ୍ଚିଛି। ସାକ୍ଷୀମାନଙ୍କର ଜମାନବନ୍ଦୀ, ସାଇଣ୍ଟିଫିକ୍ ଦଳର ସ୍ପଟ୍ ଆନାଲିସିସ୍ ରିପୋର୍ଟ ଏବଂ RFSL ଯେଉଁ ଏକ୍ଜିବିଟ୍ର ଏକ୍ଜାମିନେସନ୍ ରିପୋର୍ଟ, ଏସବୁରୁ ଆନାଲିସିସ୍ କଲାପରେ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କର ବାସଭବନ ହିଁ ଘଟଣା, ଯେଉଁ ଘଟଣାଟି ଘଟିଛି ତାଙ୍କ ବାସଭବନରେ ହିଁ ଘଟିଛି। ତାପରେ ଆସିବା ଆମେ ଯେଉଁ ତିନି ଜଣ ସସ୍ପେକ୍ଟ ଥିଲେ ତାଙ୍କର ରୋଲ୍ ଉପରେ, ପ୍ରଥମେ DFOଙ୍କ ରୋଲ୍ ଉପରେ ଆମର ଯେଉଁ ତଦନ୍ତ ହୋଇଛି ସେଥିରେ ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନ୍ର CDR ଆନାଲିସିସ୍, ସୌମ୍ୟଙ୍କର ଡାଇରୀ ଆଉ ଡାଇଂ ଡିକ୍ଲାରେସନ୍, DFOଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲାପରେ DFOଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡ଼େନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ତା'ପରେ ଆସିବା ଯେଉଁ ମନ୍ମଥ କୁମ୍ଭ ଥିଲେ ତାଙ୍କ ରୋଲ୍ ଉପରେ, ସେହିଭଳି ସାକ୍ଷୀମାନଙ୍କର ବୟାନ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁରୁ ମନ୍ମଥ କୁମ୍ଭଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ। ତା'ପରେ ଆସିବା ଯେଉଁ କଜ୍ ଅଫ୍ ଡେଥ୍, ପରିବାରର ସଦସ୍ୟଙ୍କ ଆରୋପ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାଟିକୁ ହତ୍ୟା ମାମଲା ହିସାବରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ହୋମିସାଇଡାଲ୍ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି, ଏଥିସହିତ ଏହି ଘଟଣାରେ ସୁଇସାଇଡାଲ୍ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ୍ ଡେଥ୍ ବୋଲି କୁହାଯାଇପାରିବ, ଏହା ସୌମ୍ୟଙ୍କର ଡାଇଂ ଡିକ୍ଲାରେସନ୍ରୁ ସ୍ପଷ୍ଟ ହୋଇଛି। ଡାଇଂ ଡିକ୍ଲାରେସନ୍ଟି ଡକ୍ଟର ଏବଂ ମାଜିଷ୍ଟ୍ରେଟ୍ ମିଳିତ ଭାବରେ ରେକର୍ଡ଼ କରିଛନ୍ତି ଏବଂ ତା'ର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ରହିଛି। ଡାଇଂ ଡିକ୍ଲାରେସନ୍ରେ ସୌମ୍ୟ କହିଛନ୍ତି ଯେ ହ୍ୱାଇଲ୍ ହି ୱାଜ୍ ବର୍ନିଂ ପେପର୍ସ ବାଇ ପୋରିଂ କେରୋସିନ୍, ଆକ୍ସିଡେଣ୍ଟାଲି ହି ଇଜ୍ ଲେଗ୍ ସ୍ଲିପ୍ଡ ଆଣ୍ଡ କେରୋସିନ୍ ଗଟ୍ ପୋର୍ଡ ଅନ୍ ହିମ୍ ଆଣ୍ଡ ହି କଟ୍ ଫାୟାର୍। ଡାଇଂ ଡିକ୍ଲାରେସନ୍ ହେଉଛି ବହୁତ ବଡ଼ ଏଭିଡ଼େନ୍ସ ଏବଂ ତା'ର ଏଭିଡ଼େନ୍ସରି ଭାଲ୍ୟୁ ବହୁତ ଅଧିକ।
ଏହାପରେ ଆସିବା ବିଦ୍ୟାଭାରତୀଙ୍କର ରୋଲ୍ ଉପରେ। ତଦନ୍ତ ଅନୁସାରେ ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାରେ ନିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଳି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି କଜିଂ ଡେଥ୍ ଅଫ୍ ହର୍ ହଜବ୍ୟାଣ୍ଡ ବାଇ ନେଗ୍ଲିଜେଣ୍ଟ ଆକ୍ଟ ପବ୍ଲିକ୍ କମିଶନ। 285 ଆଇପିସି ହେଉଛି ନେଗ୍ଲିଜେଣ୍ଟ କଣ୍ଡକ୍ଟ ୱିଥ୍ ରେସ୍ପେକ୍ଟ ଟୁ ଫାୟାର୍ ହ୍ୱିଚ୍ ଏଣ୍ଡେଞ୍ଜର୍ଡ ଲାଇଫ୍ ଅଫ୍ ହର୍ ହଜବ୍ୟାଣ୍ଡ। ତେଣୁ ଏତିକିରେ ଆମର ଯେଉଁ ଆପଣଙ୍କୁ ଜଣାଇବାର ଥିଲା ସେଇଟା ସରିଲା। ଏତଦ୍ ବ୍ୟତୀତ ଆମେ ଆପଣମାନଙ୍କୁ ଗୋଟେ ପ୍ରେସ୍ ବ୍ରିଫ୍ ମଧ୍ୟ ଡିଟେଲ୍ ବନେଇଛୁ ରାଇଟିଂରେ, ସେଇଟା ମଧ୍ୟ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି କଜିଂ ଡେଥ୍ ଅଫ୍ ହଜବ୍ୟାଣ୍ଡ ବାଇ ହର୍ ନେଗ୍ଲିଜେଣ୍ଟ ଆକ୍ଟ ପବ୍ଲିକ୍ କମିଶନ। 285 ହେଉଛି ନେଗ୍ଲିଜେଣ୍ଟ କଣ୍ଡକ୍ଟ ୱିଥ୍ ରେସ୍ପେକ୍ଟ ଟୁ ଫାୟାର୍ ହ୍ୱିଚ୍ ଏଣ୍ଡେଞ୍ଜର୍ଡ ଲାଇଫ୍ ଅଫ୍ ହର୍ ହଜବ୍ୟାଣ୍ଡ।